ପ୍ରସିଦ୍ଧ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ ଡେଙ୍ଗୁରେ ପୀଡ଼ିତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରଣବ। କିଛିଦିନ ତଳେ ପ୍ରଣବ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ମେଡିକାଲରେ ଚିକିତ୍ସାଧୀନ ରହିବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରେ ଅତ୍ୟଧିକ ଦୁର୍ବଳ ଅନୁଭବ କରିବାରୁ ତାଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେବେଳେ ପ୍ରଣବଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷେ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। କବିତା, ପ୍ରସିଦ୍ଧ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ପୂର୍ବରୁ ମଧ୍ୟ ଡେଙ୍ଗୁ ହୋଇଥିଲା, ଆଉ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ କିଛି ଇମ୍ପ୍ରୁଭମେଣ୍ଟ ଆସିଲାଣି, କ'ଣ ସୂଚନା ଏ ବାବଦରେ? ଦେଖନ୍ତୁ ବିଦ୍ୟୁତା, ଯାହା ଖବର ରହିଛି, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ ଥିବାର ଖବର ଆଜି ସକାଳେ ଆସି ପହଞ୍ଚିଥିଲା ଏବଂ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବର୍ତ୍ତମାନ ଯାହା ଖବର ରହିଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ବା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କହିପାରିବା, ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ଘରକୁ ଯିବେ ବୋଲି ଯାହା ସୂଚନା ଆସୁଛି। ଏବଂ ତାଙ୍କୁ ପୂର୍ବରୁ ଡେଙ୍ଗୁ ହୋଇଥିଲା, ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଗୋଟେ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ତାଙ୍କୁ, ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଗତକାଲି ଗୋଟେ ପ୍ରତିନିଧି ଦଳ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ 1,00,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ସେହି ପ୍ରତିନିଧି ଦଳରେ ଆମେ ଯଦି କହିବା, ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ ଏବଂ ନିର୍ଦ୍ଦେଶକ ଯିଏ ରହିଛନ୍ତି ଦିଲ୍ଲୀପ ରାଉତରାୟ, ବିଭାଗୀୟ ନିର୍ଦ୍ଦେଶକ ମଧ୍ୟ ଯୁବ ନିର୍ଦ୍ଦେଶକ ଯିଏ ରହିଛନ୍ତି ସୁବୋଧ ଆଚାର୍ଯ୍ୟ ମଧ୍ୟ ରହିଥିଲେ। ଏବଂ ଯଦି କହିବା ପ୍ରଣବ ପଟ୍ଟନାୟକ ବିଶିଷ୍ଟ କଣ୍ଠଶିଳ୍ପୀ, ଆଉ ପୂର୍ବରୁ ଯେତେବେଳେ ଡେଙ୍ଗୁ ହୋଇଥିଲା ତାଙ୍କୁ ମଧ୍ୟ ଆଡମିଟ୍ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ ଏବଂ ଏବେ ଯେତେବେଳେ ପୁଣି ଆଉ ଥରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ନିଶ୍ଚିତ ଭାବରେ ଭଲ ଖବର କବିତା, ଯେ ସେ ସୁସ୍ଥ ହେଉଛନ୍ତି ଧୀରେ ଧୀରେ ଏବଂ ଆଜି ମଧ୍ୟ ସେ ଘରକୁ ଫେରୁଛନ୍ତି ଏବଂ ତାଙ୍କୁ ସେ ତୁରନ୍ତ କମ୍ପ୍ଲିଟଲି ଭଲ ହୋଇଯାଆନ୍ତୁ ଆମେ ମଧ୍ୟ ଏହା କାମନା କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।